ଚ୍ୟାନେଲ ସନ୍ଧ୍ୟାରେ ମୁନ୍ ବ୍ଲଗ୍ ଚ୍ୟାନେଲ ତ ଆଜି ଗୋଟେ ଭିଡ଼ିଓ କରିବି, ଆଜି ଗୋଟେ ରେସିପି ତ ଚିଲି କୋବି କରିବି। ଏଠି କୋବି ସବୁ କାଟିନେଇଛି ଏତିକି ଏତିକି ବଡ଼ ସାଇଜ୍ର। ଆଧିରେ ଟିକେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ, ଦେଢ଼ ଚାମଚ ଲୁଣ ପକାଇ ତାକୁ ଭଲସେ ଏମିତି ଗୋଳେଇ ଦେଇଛି। ଆଧିରେ ମୁଁ ଦେବି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ କିଛି ମଇଦା, ତ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବି। ମା ବାକି ଲ ମଇଦା ଭଲସେ ଏମିତି ଏମିତି ଗୋଳେଇ ଦେବି। ତାକୁ ମୁଁ ଭଲସେ ଗୋଳେଇ ନେଇଛି। ଆଗେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଲୁଣ ପକାଇ ଗୋଳେଇ ଦେବି, ତାପରେ ଅଳ୍ପ ଟିକେ ମଇଦା, ଏତେ ଖଣ୍ଡେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି ଟିକେ ଜଷ୍ଟ ପାଣି ଟିକେ ଛିଞ୍ଚେଇକି ମୁଁ ତାକୁ ଗୋଳେଇ ଦେଇଛି। ତାକୁ ଛାଣିବି ତେଲ ରଖିଛି ଆଉ ଏଠି ପିଆଜ, ବଡ଼ ବଡ଼ ପିଆଜ ଦୁଇଟା ତିନିଟା ପାଖାପାଖି କାଟିକି ରଖିଛି ଆଉ କ୍ୟାପ୍ସିକମ୍ କାଟିକି ରଖିଛି, କଞ୍ଚା ଲଙ୍କା, ଏଠି ଟମାଟୋ ଗୋଟେ ବଡ଼ ଗୁଣ୍ଡଟେ ପୁରା ଏତେ ବଡ଼ଟେ କ'ଣ ଟମାଟୋ କାଟିକି ରଖିଛି ଆଉ ଏଠି ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଲୁଣ ଆଉ ଏଠି ଅଦା ରସୁଣ ଛିଚିବି ଆଉ ଏଠି ଧନିଆ ପତ୍ର ପକାଇବି ଆଉ ବାକି ଚିକେନ୍ ମସଲା ଟିକେ ପକାଇବି। ଏତିକିରେ ମୁଁ କର୍ଣ୍ଣଫ୍ଲୋର୍ କରିବି ଚିଲି କୋବି ଆଉ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍, ତା ଦେହରେ ଟିକେ ଚିନି। ଏଠି ଚିକେନ୍ ମସଲା ମୁଁ ନେଇଯାଇଛି ଆଉ ଏଥିରେ ଟମାଟୋ ସସ୍ ଦୁଇ ତିନି ଚାମଚ ପାଖାପାଖି ଆଉ ଚିଲି ସସ୍ ଦୁଇ ଚାମଚ ପାଖାପାଖି, ଦୁଇ ଚାମଚ ପରେ ଅଛି ଆଉ ସୋୟା ସସ୍ ଦୁଇ ଚାମଚ ପକାଇ, ଯେହେତୁ ବହୁତ କିନା କରିବି ଆଉ ବାକି ଗୋଟେ ଚାମଚ ଚିନି ମୁଁ ଆଧିରେ ଦେଇଦେବି। ତାକୁ ଟୋଟାଲ୍ ଭଲସେ ଗୋଳେଇ ଦେବି। ତେଲ ତା ତେଲ ଭିତରେ ମୁଁ ଅଦା ରସୁଣ ଛେଚି ନେବି। ଏଠି ମୁଁ ଗୋଳେଇକି ରଖିଦେଇଛି ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍ ଆଉ ଚିନି ଭଲସେ ଗୋଳେଇ ରଖିଦେଇଛି। ଏଠି ସବୁ ମସଲା ସବୁ ରହିଛି, ତେଲ ତାତିଲେ କୋଳି ପକାଇବି। ସବୁବେଳେ ଅଦା ରସୁଣ କ୍ୱାଣ୍ଟିଟିଟା ଠିକ୍ସେ ରଖିବେ, ରସୁଣ ଟିକିଏ ଅଧିକା ରଖିବ, ଅଦା ରସୁଣଠୁ ଟିକିଏ କମ୍ ରଖିବେ। ଯେତେବେଳେ ଅଦା ରସୁଣ ପିଆଜ ତରକାରୀ କରନ୍ତୁ କି ଅଦା ରସୁଣ ଖାଲି ଛେଚା ଦେଇକିନା କରନ୍ତୁ କି ବଟା ଦିଅନ୍ତୁ। ବାକି ତେଲ ମୋର ଏଠି ତାତି ଗଲାଣି, ତ ଏଠି କୋବି ପକାଇଦେବି ଗୋଟେ ଗୋଟେ। ମିଡ଼ିୟମ୍ ରଖିଲି ତ ସିମ୍ କରିଦେଲି, ପୁରା ସିମ୍ ହେଇଗଲା, ହାଇ ଟୁ ମିଡ଼ିୟମ୍ରେ ରଖିଦେଲି ଗ୍ୟାସ୍ଟାକୁ। ତାକୁ ଛାଣିଲି, ପକାଇ ନେଇଛି ସେ ଆଉ ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲ୍ଟେ ଦେବି। ବାକି ମୋ ତା ରସୁଣ ଭଲସେ ଛେଚି ନେବି, ହେଇ ଆସିଲାଣି ଆଉ ଟିକେ ଛାଣି ହେଇଗଲେ କାଢ଼ିଦେବି, ଆଉ ଟିକେ ଛାଣି ହେଲେ କାଢ଼ିଦେବି। କୋବି ହେଇଗଲାଣି ଏବେ କାଢ଼ିଦେବି, ସବୁ ଚାମଚ କାଢ଼ିଦେବି, ପୁଣି ଆଉ ଥରେ ପକାଇବି। ଏତିକି ରହିଛି କୋବି, ଧୀରେ ଧୀରେ ମୁଁ ସବୁ ଛାଣିଦେବି। ଏତିକି ଛାଣି ସାରିଲିଣି ଆଉ ଠିକ୍ ଅଛି, ଏ ଛଣା ସାରିଲା ପରେ ଆଉ ଥର ପରେ ଛାଣିଦେବି। ଏଗୁଡ଼ା ହେଉଛି ତା'ର କୋବି ଦଣ୍ଠା ଗୁଡ଼ାକ, ତାକୁ ପୁରା ଛୋଟ ଛୋଟ କରି କାଟିଦେଇଛି, ତାକୁ ଛାଣିଦେବି, ପକାଇଦେବି ଭିତରେ। ଏବେ ଏ କଡ଼ି ବସାଇ ଦେଇଛି, ସେ କଡ଼ିରେ ଛାଣୁଥିଲି, ଏଥିରୁ କିଛି ଛେତେଲ ମାଦେ ଦେଇଦେଇଛି। ତା'ପରେ ଫାଷ୍ଟ କଞ୍ଚା ଲଙ୍କା ଦେଇଦେବି, ତେଲ ତାତି ଗଲାଣି, ପିଆଜ କ୍ୟାପ୍ସିକମ୍ ଦେଇଦେବି, ତା'ପରେ ପିଆଜ କ୍ୟାପ୍ସିକମ୍ ଏକାବେଳେ ଦେଇଦେବି, ସବୁବେଳେ ହାଇରେ ରଖିଥିବେ କାହିଁକିନା ପିଆଜ ଯେହେତୁ ବହୁତ କିନା ପଡ଼ୁଛି, ବଡ଼ ବଡ଼ ସାଇଜ୍ କଟା ହେଇଛି। ତା'ପରେ
କ୍ୟାପ୍ସିକମ୍ ବି ବଡ଼ ବଡ଼ ସାଇଜ୍ କଟା ହେଇଛି, ତ ଟିକେ ହାଇରେ ରଖିଲେ ଶୀଘ୍ର ଟିକେ ଭାଜି ହେଇଯିବ। ଆଦିରେ ଏଇ ଲୁଣରୁ ଟିକେ ଦେଇଦେଉଛି, ଦେଖ ପିଆଜ ଦେଉଛି, ସାଙ୍ଗେ ସାଙ୍ଗେ ଟିକେ ପିଆଜ ଟିକେ ନରମ ହେଇଯିବ। ଏମିତି ହାଇରେ ରଖିକିନା ତାକୁ ଭାଜିବେ। ଅଧା ଭଜା ହେଇଗଲାଣି, ତା ଦେହରେ ମୁଁ ଅଦା ରସୁଣ ଛେଚା ତାକୁ ସବୁ ଦେଇଦେବି। ଅଦା ରସୁଣ ଛେଚା, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବି। ଆଜିକି ଟିକେ ଦୋଳି ଦେଇକି ଟମାଟୋ ବି ଦେଇଦେବି, ଆଜି ଟମାଟୋ ବି ଆଗରେ ଦେଇଦେବି। ଚିକେନ୍ ମସଲା ଆଉ ଟିକେ ଗୋଳେଇଦେବି। କିଛି ଖାଲି ପିଆଜ ଦେଇକି କରନ୍ତି, ତ ମୁଁ ଟିକେ ଅଦା ରସୁଣ ଛେଚା ଦେଲେ ଭଲ ଲାଗେ, ଯେହେତୁ ଟେଷ୍ଟ ଲାଗେ, ମୁଁ ସେଥିପାଇଁ ମୁଁ ଦେଇକିନା କରେ। ଆପଣ ଏମିତି କରିଥାନ୍ତି, ମୁଁ ବହୁତ ଟେଷ୍ଟ ଲାଗେ। ହେଇଗଲାଣି, ତା'ପରେ ଚିକେନ୍ ମସଲା ପକେଇଦେବି। ହେଇଗଲାଣି, ଏ ଯେଉଁ ଗୋଳେଇ ରଖିଥିଲି ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍ ଆସିନି, ଗୋଳେଇ ଦେଇଦେବି, ଆଗରେ ତା ଦେହରେ ଦେଇଦେଲି, ଗୋଳାକୁ ଗୋଳେଇଦେଲି। ତରକାରୀ ଯେଉଁ ଚିଲି ସଫା ରଖିଥିଲି, ଆଗରେ ଗୋଟେ ପାଣି ଦେଇଦେବି। ଗ୍ୟାସ୍ଟା ହାଇରେ ରଖିବି, ଭଲସେ କରି ନେଇଛି, ତାକୁ ଘୋଡ଼େଇ ଦେବି। ଟିକେ ହାଇରେ ରଖିଛି, ପୁରା ହାଇ କରିଦେଇଥିଲି, ସେ ଯେମିତି ଫୁଟିଲା ତାକୁ ସେମ୍ କରିକି 2-3 ମିନିଟ୍ ହେଲାଣି, ସେ ଫୁଟିଗଲାଣି, ଏବେ ଦେଖିବା କେମିତି ହେଇଛି, ଦେଖନ୍ତୁ କେମିତି ହେଇଯାଇଛି, ପୁରା ପରଫେକ୍ଟ ହେଇଛି। ଗ୍ୟାସ୍ ବନ୍ଦ କରିଦେବି, ଚିଲି କୋବି ରେଡ଼ି। ଏବେ ଧନିଆ ପତ୍ର ପକେଇ ଦେଇଛି, କମେଣ୍ଟ ନିହାତି ଭାବରେ କହିବି ଚିଲି କୋବି କେମିତି ହେଇଛି।
जदि वीडियो टू भल लगे तो कमेंट शेयर करिया को जम्मे भी भूलिगे नी आ सब्सक्राइब नियति भाबर करंतु जे माने मो चैनल नुवा छ नियति सब्सक्राइब करंतु एठम बाढी दिजी।